ଦୁଇଦିନିଆ ରାୟଗଡ଼ା ଗସ୍ତରେ ରାଜ୍ୟପାଳ ଆଦିବାସୀଙ୍କୁ ଆଦିଶକ୍ତି କହି କଲେ ସମ୍ବୋଧନ ଯୁବ ଆଇନଜୀବୀଙ୍କୁ ଆକ୍ରମଣ ଘଟଣା ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟ ଯନ୍ତ୍ରଣା ଛଅ ମହଲା ସିଡ଼ି ଚିଡ଼ି ରୋଗୀ ଓ କର୍ମଚାରୀ ବେହାଲ ଢେଙ୍କାନାଳ ଅସୁରକ୍ଷିତ ପୁରୀ କୋଣାର୍କ ବେଳମାର୍ଗ ବାଲିବସ୍ତା ଭସାଇ ନେଲା ଅଶାନ୍ତ ସମୁଦ୍ର ସ୍ଥିତି ଅନୁଧ୍ୟାନ କଲେ ଉପଜିଲ୍ଲାପାଳ କୋଣାର୍କ কটকৰে নকৰি ঔষধ কাৰবাৰ মামলা পুলিচ নিকটৰে আত্মসমৰ্পণ কলে দুই অভিযুক্ত ধিমেই কেবুলে বিদ্যুৎ যোগান কেৱল পুৰী কটক ভুবেশৰ আৰ কাম ছা গছ উপ তলকু ওলাই ভালু কোৰাপুট জংলেৰে গাই চাৰিব বিন্ধিলে মৌমাছি জনে শিশু মৃত ছজপতি বৰ্ষা জল বৰ্ষা জল অমল প্ৰকল্প নামেৰে হৰিলোট না ড্ৰেন ভিতৰত চালি প্ৰকল্প ঢেংকানা ଟ୍ରାଫିକ୍ ଜାମ୍ କାରଣରୁ ଏମର୍ଜେନ୍ସି ସର୍ଜରୀ ପାଇଁ ହେଉଥିଲା ବିଳମ୍ବ ତିନି କିଲୋମିଟର ରାସ୍ତା ଦୌଡ଼ି ଦୌଡ଼ି ହସ୍ପିଟାଲରେ ପହଞ୍ଚିଲେ ଡାକ୍ତର ବେଙ୍ଗାଲୁରୁ ବନ୍ୟା ଛାଡ଼ିବା ପରେ ବ୍ୟାପୁଛି ଡେଙ୍ଗୁ ବାଲିଆପାଟଣାରେ ସ୍ଥିତି ସଙ୍ଗୀନ ତୁରନ୍ତ ଚିକିତ୍ସା ନ ମିଳିବାରୁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା ପାଠ୍ୟପୁସ୍ତକରେ ସ୍ଥାନିତ ହେବ ପ୍ରଜା ଆନ୍ଦୋଳନ ଲୋକଲୋଚନକୁ ଆସିବ ବାସୁ ବିଶୁନୀଙ୍କ ଆତ୍ମତ୍ୟାଗର ଅନୁରୁଚିତ ଇତିହାସ ଜଙ୍ଗଲରେ ଗଛ ଡାଳ ଖାଇଦେଲା ବୋଲି ଛେଳିକୁ ଅଟକ ରଖିଥିଲା ବନ ବିଭାଗ ଖବର ପ୍ରସାରଣ ପରେ କଲା ହସ୍ତାନ୍ତର ଖଲିକୋଟ ହାତ କାଟି ଝୁଲିଗଲେ ଯୁବତୀ ଯାଜପୁରର ଯୁବତୀ ଘରୁ ଲଜ୍ରୁ ମିଳିଲା ସୁସାଇଡ଼ି ନୋଟ୍ ମୃତ୍ୟୁ ପାଇଁ କେହି ଦାୟୀ ନୁହଁନ୍ତି ପୁରୀ ଆଜି ଜ୍ଞାନବ୍ୟାପୀ ମାମଲାର ରାୟ ଶୁଣାଇବେ ବାରାଣସୀ କୋର୍ଟ ସ୍ମାର୍ଟ ସ୍କୁଲ ଅସଲ ଚିତ୍ର ପିଲାଙ୍କ ପାଇଁ ଆଲମିରା ପାଲଟିଛି କଳାପଟା ଆସନ୍ତା ସତର ନିଲାମ ହେବ ପ୍ରଧାନମନ୍ତ୍ରୀଙ୍କର ବାରଶହରୁ ଉର୍ଦ୍ଧ୍ୱ ଉପହାର ସତେଇଶ ଗୁଣା ବଢ଼ିଛି ଇଡି ଚଢ଼ଉ ଦୁଇହଜାର ଚାରିରୁ ଦୁଇହଜାର ଚଉଦ ମଧ୍ୟରେ ଶହେ ବାର ଦୁଇ ହଜାର ଚଉଦରୁ ଦୁଇ ହଜାର ବାଇଶ ଭିତରେ ତିନିହଜାର ଦଶ ଥର ବ୍ରହ୍ମାସ୍ତ୍ର ଟିମ୍କୁ ଟାର୍ଗେଟ୍ କଲେ କଙ୍ଗନା କହିଲେ ସେମାନଙ୍କୁ ଜେଲ୍ ହେବା ଉଚିତ୍ ତାଇୱାନ୍ରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ଟେକ୍ ଏକ୍ସପୋ ସାରା ବିଶ୍ୱକୁ ସିଙ୍କୁ କରିଛି ଆମନ୍ତ୍ରଣ ଜେଲ୍ରୁ ଫେରିଲେ କେଆର୍କେ କହିଲେ ପ୍ରତିଶୋଧ ନେବାକୁ ଫେରିଆସିଲି ଓଡ଼ିଶା ଛାଡ଼ିଲା ବଙ୍ଗୋପସାଗର ଅବପାତ ସ୍ୱାଭାବିକ ଅବସ୍ଥାକୁ ଫେରିଲା ମୌସୁମୀ ରାହୁଲ ଗାନ୍ଧିଙ୍କୁ କଟାକ୍ଷ କଲେ ଶାହା ପନ୍ଦରରେ ଉଜବେକିସ୍ତାନ ଯିବେ ମୋଦି ସାଙ୍ଘାଇ ସହଯୋଗ ସଂଗଠନରେ ଦେବେ ଯୋଗ আরএসএস এসএস নিয়া লগাইলা কংগ্রেস জবাব দেলা বিজেপি লগাণ বর্ষা পাই আজি দুইশ ট্রেন বাতিল